ବ୍ରଜରାଜନଗର ବିଧାୟକ ଶ୍ରୀଯୁକ୍ତ କିଶୋର ମହାନ୍ତି ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସ୍ଥିତ ରାଜପୁର ପଞ୍ଚାୟତର ଜୁନାନିମୁଣ୍ଡା ଗ୍ରାମ ପ୍ରାଥମିକ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିଥିଲେ। ବିଦ୍ୟାଳୟରେ ପିଲାଙ୍କ ସହ ମିଶି ପାଠପଢ଼ା ଏବଂ ସୁବିଧା ଅସୁବିଧା ପଚାରି ବୁଝିବା ସହ ଶିକ୍ଷକମାନଙ୍କୁ ଉଚ୍ଚମାନର ଶିକ୍ଷା ପ୍ରଦାନ କରିବାକୁ ପରାମର୍ଶ ଦେଇଥିଲେ। ସେହିପରି ଗାଁର ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରି ବିଭିନ୍ନ ସୁବିଧା ଅସୁବିଧା ବୁଝିବା ସହ ରେଜିଷ୍ଟ୍ରାର ଚେକ୍ କରିଥିଲେ। ଏହା ସହ ଅଙ୍ଗନବାଡ଼ିରେ କାମ ଉପସ୍ଥାପନା ଦେଖି ବିରକ୍ତି ପ୍ରକାଶ କରିଥିଲେ। ଏହା ସହ ବିଧାୟକ ଶ୍ରୀଯୁକ୍ତ ମହାନ୍ତି ଜୁନାନିମୁଣ୍ଡା ଗ୍ରାମବାସୀଙ୍କ ସହ ଭେଟାଭେଟି ହୋଇ ସୁବିଧା ଅସୁବିଧା ବୁଝିଥିଲେ। ଏହି ପରିଦର୍ଶନରେ ତାଙ୍କ ସହ ରାଜପୁତ୍ର ପଞ୍ଚାୟତର ନାଏବ ସରପଞ୍ଚ ଶ୍ରୀମତୀ ତପସ୍ୱିନୀ ମେହେର, ସମିତି ସଭ୍ୟ ଗଣେଶ ରାମ ବଗ, ହେମିନ ଦେଓ ଏବଂ ପରାଧୀନତନ୍ତୀ ପ୍ରମୁଖ ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ ଅନିନ୍ଦରାଜ ଖାଡ଼ଗାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।